ବଲାଙ୍ଗୀର ସ୍ଥିତ ରାଜେନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟର ବିଇଡି ଏମଏଡିର ସମସ୍ତ ଛାତ୍ରଛାତ୍ରୀଙ୍କ ଦ୍ୱାରା ଗତ କିଛି ଦିନ ତଳେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ପାଞ୍ଚ ଦଫା ଦାବିପତ୍ର ଦିଆଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବାରୁ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟରେ ଧାରଣା ଦେବା ସହ କଲେଜ ଅଧ୍ୟକ୍ଷଙ୍କୁ ପୁଣି ଥରେ ଦାବିପତ୍ର ଦେଇଛନ୍ତି। ପ୍ରାଥମିକ ମାଧ୍ୟମିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ପଦବୀମାନଙ୍କରେ ନିଯୁକ୍ତି ପ୍ରଦାନ କରିବା ସହ ସମସ୍ତ ଶିକ୍ଷକଙ୍କୁ ପ୍ରଶିକ୍ଷଣ ଶିକ୍ଷାନୁଷ୍ଠାନମାନଙ୍କରେ ଶିକ୍ଷକ ଅଧ୍ୟାପକ ପଦବୀ ନିମନ୍ତେ ଅନୁମତି ପ୍ରଦାନ କରାଯିବା, ଏହାସହ ସମସ୍ତ ସରକାରୀ ଓ ଘରୋଇ ଅନୁଷ୍ଠାନମାନଙ୍କରେ ଶିକ୍ଷକ ଓ ଅଧ୍ୟାପକ ପଦବୀରେ ନିଯୁକ୍ତି ନିମନ୍ତେ ଅନୁମତି ପ୍ରଦାନ ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ସାର୍ ଦେଖୁନ୍, ଆମେମାନେ ସବୁ ଏନ୍ସିଇଆରଟି ଦିଲ୍ଲୀ ଏବଂ ଏସ୍ସିଇଆରଟି ଦ୍ୱାରା ଅନୁମୋଦିତ ଏକ 3-ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ ପାଠ୍ୟକ୍ରମରେ ଆଡ୍ମିସନ୍ କରିଛୁ। ଯେ କ୍ଲିୟରଲି ଲେଖିଛନ୍ତି, ଇଟ୍ କଣ୍ଟେନ୍ ଅଲ୍ ଦ କରିକୁଲାର ଆଣ୍ଡ କୋ କରିକୁଲାର କମ୍ପୋନେଣ୍ଟ ଅଫ୍ 2-ଇୟର୍ ବିଏଡ୍ ଏବଂ 2-ଇୟର୍ ଏମ୍ଏଡ୍। ଇଣ୍ଟିଗ୍ରେଟେଡ୍ ଶବ୍ଦର ଅର୍ଥ ବି ହେଉଛି ଏହା ଏକ ସମନ୍ୱିତ ପାଠ୍ୟକ୍ରମ, ଯାହାକି ଆମେ 4ଟା ଯାକ ୟୁନିଭର୍ସିଟିର ପିଲାମାନେ ମାନେ ବୁଝିକି ଆଡ୍ମିସନ୍ କରିଛୁ କି ଏଇଟା ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ ମାନେ ଆମକୁ ଡୁଆଲ୍ ଡିଗ୍ରୀ ମିଳିବ, ଯେଉଁଟାକି 2-ଇୟର୍ ବିଏଡ୍ ଏବଂ 2-ଇୟର୍ ଏମ୍ଏଡ୍ ସହିତ ଇକ୍ୱିଭାଲେଣ୍ଟ। ଆମେ ସବୁଯାକ ଥିଓରି ଏବଂ ପ୍ରାକ୍ଟିସ୍ ଯାହା ବି 2-ଇୟର୍ ବିଏଡ୍ ଏବଂ 2-ଇୟର୍ ଏମ୍ଏଡ୍ ପ୍ରୋଗ୍ରାମ୍ରେ ଅଛି ସବୁ କଲା ପରେ ମଧ୍ୟ ଆମେ କୌଣସି ଟିଚର୍ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଏପର୍ଯ୍ୟନ୍ତ ଆମର ନାଁ ପଞ୍ଜୀକରଣ ହୋଇନାହିଁ, ଯେପରିକି ଓଟିଇଟି, ଓଷ୍ଟେଟ୍, ସିଟିଇଟି, ଟିଜିଟି, ପିଜିଟି, ଓଏଭିଏସ୍, ଯାହା ବି ଏକ୍ଜାମ୍ ହେଉଛି କେଭିଏସ୍, ଏନ୍ଭିଏସ୍, କୌଣସିଥିରେ ମଧ୍ୟ ଆମର ନାଁ ଏପର୍ଯ୍ୟନ୍ତ ପଞ୍ଜୀକରଣ ହୋଇନାହିଁ। ଏଥିନେଇ ଆମେ ସମସ୍ତଙ୍କୁ ଦାବି ଜଣାଇଲା ପରେ ମଧ୍ୟ ଏଚ୍ଆର୍ଟି ମିନିଷ୍ଟରକୁ ନେଇକି ଆମର ଯେଉଁ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ଆମର ନିଜେ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ବାରମ୍ବାର ଉଚ୍ଚଶିକ୍ଷା ସଚିବକୁ ଚିଠି ଲେଖୁଛନ୍ତି, କିନ୍ତୁ କୌଣସି ଭାବରେ ସନ୍ତୋଷ ଆର୍ଟିଆଇ ମାଗିଲେ ମଧ୍ୟ ସନ୍ତୋଷଜନକ ଉତ୍ତର କୌଣସିଠାରୁ ପାଉନାହୁଁ ଆମେ। ଏହିପରି ବିଭିନ୍ନ ଦାବି ନେଇ ବାରମ୍ବାର ସରକାରଙ୍କ ପାଖରେ ନିବେଦନ କରୁଥିଲେ ମଧ୍ୟ ପ୍ରଶାସନ ଶୁଣୁନଥିବା କହିଛନ୍ତି। ପିଜିଟି ଏକ୍ଜାମ୍, ଏଇ ଏକ୍ଜାମ୍ ଗୁଡ଼ା ବି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆମମାନଙ୍କର କୋର୍ସର କିଛି ବି ତା'ର ଯେତେବେଳେ ଏଲିଜିବିଲ୍ କ୍ରାଇଟେରିଆ ଆସୁଛି, ଓନ୍ଲି 2-ଇୟର୍ ବିଏଡ୍ ଏବଂ ଓନ୍ଲି 4-ଇୟର୍ ବିଏଡ୍କୁ ଆପ୍ରୁଭ୍ କରୁଛି, କିନ୍ତୁ 3-ଇୟର୍ ବିଏଡ୍ ଏମ୍ଏଡ୍କୁ କିଛି ବି ଆପ୍ରୁଭ୍ କରୁନାହିଁ। ତ ଆମେ ବର୍ତ୍ତମାନ ଗତ ଏଇ ଯେଉଁ 7 ତାରିଖ, ନଭେମ୍ବର 7 ତାରିଖ ଆମେ ରାଜ୍ୟପାଳଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମକୁ ଏଇ ଆମର ଦାବିପତ୍ର ଗୁଡ଼ିକ ପ୍ରଦାନ କରିଥିଲୁ, କିନ୍ତୁ ଏବେ 2 ସପ୍ତାହ ବିତି ଯାଇଥିଲେ ମଧ୍ୟ ଏହାର କିଛି ସମାଧାନ ଆମ ପାଖକୁ କିଛି ପହଞ୍ଚିଲାନି। ତେଣୁ ଆମେମାନେ ବାଧ୍ୟ ହେଇକି ଆଜି ବର୍ତ୍ତମାନ ଏଇ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଏବଂ ଆଜି ଆମେ ଆମର ରାଜେନ୍ଦ୍ର କଲେଜର ଅଧ୍ୟକ୍ଷଙ୍କ ମାଧ୍ୟମରେ ଆମେ ଗଣଶିକ୍ଷା ସଚିବ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଆଜି ଆମେ ପୁଣି ଆଜି ଆମେ ଦାବିପତ୍ର ପ୍ରଦାନ କରୁଅଛୁ। ଆଗକୁ ପରୀକ୍ଷା ଥିବାରୁ ପାଠପଢ଼ାରେ ବ୍ୟାଘତ ହେଉଥିବାରୁ ଛାତ୍ରଛାତ୍ରୀମାନେ ଅସନ୍ତୋଷ ଅଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।